ଗ୍ରାମ ତିରଖୁଆ, ପୋଷ୍ଟ କନ୍ୟାବିନ୍ଧା, ଥାନା ସିମୁଳିଆ, ଜିଲ୍ଲା ବାଲେଶ୍ୱର। ମୁଁ ଏଥର ବାଇଗଣ କରିଛି, କାକୁଡ଼ି, କଦଳୀ, ଫୁଲକୋବି, ଉଲକୋବି, ବନ୍ଧାକୋବି, କଦଳୀ ଆଉ ଲାଉ, କଲରା ଏସବୁ ଚାଷ ହେଇଛି। ଧାନ ଚାଷ ବି ହେଇଛି। ଧାନ ଚାଷ 8-10 ଏକର ହେଇଛି। କେଉଁ ପଦ୍ଧତିରେ କରୁଛନ୍ତି, କେମିତି କରୁଛନ୍ତି? ଏଇଟା ଜୈବିକ ପଦ୍ଧତିରେ। ବର୍ତ୍ତମାନ ତ ପୁରା ଏକା ସାଙ୍ଗରେ ବନ୍ଦ କରିହେବନି। ଧୀରେ ଧୀରେ ତାକୁ ଡାଇଭର୍ଟ କରୁଛି କେମିକାଲରୁ ଜୈବିକ। ଜିଆ ଖତ ଟ୍ୟାଙ୍କ କରିକି ଜିଆ ଖତ ଦେଉଛି, ଜୈବିକ ପଦ୍ଧତିରେ କରୁଛି। ଏ ଯେଉଁ ଚାଷ କରୁଛନ୍ତି, ବର୍ତ୍ତମାନ ଯୁଗର କେମିକାଲ ପ୍ରୟୋଗ ହେଉଛି, ଆପଣ ଯାହାଫଳରେ କେମିକାଲକୁ ଦୂରରେ ରଖିକି ଏଇ ଯେଉଁ ଜୈବିକ ପଦ୍ଧତିରେ କରୁଛନ୍ତି, ଏହାଦ୍ୱାରା ଲାଭ କେମିତି ହୋଇଯାଏ? ଲାଭ ମୋର ଯଦି ବା ବେଶୀ ନ ହେଉଛି, ଯେଉଁ ଲେବର, ଯେଉଁ ଶ୍ରମିକ କାମ କରୁଛନ୍ତି 8-10 ଜଣ ଡେଲି, ସେମାନଙ୍କ ତାଙ୍କ ପରିବାର ଚଳୁଛି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଜୈବିକ ପଦ୍ଧତିରେ ହେଲେ କେମିକାଲ ବହୁତ କମ୍ ଦିଆହେଉଛି ଆଉ ରୋଗ ଲୋକ, ଏ ଜୈବିକ ପଦ୍ଧତିର ଯେଉଁ ଫସଲ ବାହାରୁଛି, ଏକୁ ଖାଇଲେ ରୋଗ କମ୍ ହେଉଛି। ଆଉ ଆଗରୁ ଜୈବିକ ପଦ୍ଧତିରେ ଯେଉଁ ହେଉଥିଲା, ମାନେ 100 ବର୍ଷ ପୂର୍ବରୁ ଚାଷ, ସେଥିରେ ବାଇଗଣ ଗୋଟେ ପୋଡ଼ିଦେଲେ ଗୋଟେ ବାସ୍ନା ବାହାରେ, ଲଙ୍କାଟେ ଭାଙ୍ଗିଦେଲେ ତାର ଗୋଟେ ବାସ୍ନା ବାହାରେ। ଏବେ ଆଉ କେମିକାଲ ପକାଇଲା ପରେ ଆଉ ସେ ବାସ୍ନା ଆସୁନି। କିନ୍ତୁ ଜୈବିକ ପଦ୍ଧତିରେ କଲା ପରେ ସେ ବାସ୍ନା ଧୀରେ ଧୀରେ ଆସୁଛି। କମ ଯେଉଁ ନଥିଲା ଆସୁଛି। କିନ୍ତୁ ସେଇ ତା ପାଇଁ ଗୋଟେ କେମିକାଲ ଦିଆ ହେଉଥିଲା, ବୋରନ୍ ଦିଆ ହେଉଥିଲା। ସେ ବୋରନ୍ ଦେଲେ ବି ସେ ବାସ୍ନା ଆସେ। ସେ ମାଟିର ବୋରନ୍ର ଅଭାବ ରହୁଛି। ତେଣୁ ଏଇ ଜୈବିକ ଖତ ଦେଲେ ଟିକେ ତାର ଆଗକୁ ଏଇ ଯେଉଁ ପରିବା ଚାଷ ହଉ, ଧାନ ଚାଷ ହଉ, ଜାରି ରଖିବେ, ଆଉ କ'ଣ ନୂଆ ନୂଆ ସବୁ ଚାଷ କରିବେ? ଆଉ ମାଛ ଚାଷ। କେତେ ଜଣ ଲେବର କାମ କରୁଛନ୍ତି ମୋର ପ୍ରତିଦିନ? ହାରାହାରି 10ରୁ 25 ଜଣ ଖଣ୍ଡେ କରୁଛନ୍ତି। କେତେବେଳେ ତିନି ଜଣ, କେତେବେଳେ ପାଞ୍ଚ ଜଣ। ମୋ ନାଁ ଶ୍ରୀ ଗଜେନ୍ଦ୍ର ପ୍ରସାଦ ବେହେରା। ମୁଁ ଜଣେ ଅର୍ଗାନିକ୍ ଚାଷୀ। ଆଉ ଯେ ଏଇ ଯେଉଁ ବାଡ଼ିରେ ଛିଡ଼ା ହେଇଛି, ଏ ଗାଁ ନାଁ ହେଲା ତିରୁଖା, ସିମିଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲା। ଏ ଆମର ନାରାୟଣ ଚନ୍ଦ୍ର ପଣ୍ଡାଙ୍କ ତାଙ୍କ ବାଡ଼ି ଏଇଟା। ଯାହା ହଉ, ସେ ତ ମାନେ ସାର ବଡ଼ ବିଜନେସ୍ ବ୍ୟବସାୟୀକାରୀ, କିନ୍ତୁ ତାଙ୍କର ଯେ ମୁଣ୍ଡରେ ଗୋଟେ ପଶିଛି ଯେ ଜୈବିକ ଉପାୟରେ ଚାଷ କଲେ ଆମର ପୁଣି ପାରମ୍ପରିକ, ମାନେ ଯେଉଁଟା ପୁରୁଣାର ଆମର ଢାଙ୍ଗାର ଥିଲା ଚାଷ, ଆଉ ସେଇଟା ସାର ବିଷ ଅଧିକା ନ ପକାଇକି ଭଲ ଫସଲ ଉତ୍ପାଦନ କରିବା। ଯାହା ହଉ, ମୁଁ ତାଙ୍କୁ ଧନ୍ୟବାଦ ମଧ୍ୟ ଆଜି ଦେଉଛି। ଆଉ ସେ ମଧ୍ୟ ଆମ ବାଡ଼ିକି ଯାଇ ବୁଲିକି ଦେଖିଲେ ଯେଉଁ ଜିଆ ଖତ, ତାପରେ ଗୋଟେ ବଢ଼ିଆ ଟାଙ୍କି କରିଛନ୍ତି। କେତେ ସୁନ୍ଦର ଭାବରେ ଟାଙ୍କି ତିଆରି କରିଛନ୍ତି। ପ୍ରାୟ 1,40,000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଥିବ। ଆଉ ଯେ ଜିଆ ଖତ ଆଜି ବର୍ତ୍ତମାନ ଛଡ଼ା ହେଉଛି ଏଇ ଯେଉଁ କଦଳୀ ଗଛ ବା ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି, ଆମ୍ବ ଗଛ, ବିଭିନ୍ନ ପ୍ରକାର ଆମ୍ବ, ସେ ତା ନାଁ ମୋତେ 10ଟା ଆମ୍ବ ଗଛର ନାଁ କହିଲେଣି। ତାପରେ ବାଇଗଣ, ବନ୍ଧାକୋବି ମଲଚିଂ କରି କରୁଛନ୍ତି, ଯେଉଁଟା ପଲିଥିନ୍ ପକାଇକି କରୁଛନ୍ତି। ଯାହା ଫାଷ୍ଟରୁ ଖତ ଜୈବିକ ସାର ଦେଇକି ଲଗେଇଦେଲେ, ତାପରେ ମଲଚିଂ କଲା ପରେ ଆଉ ତ କୁଡ଼ି ହେବନି, ଜରି ଥିବ। ସେଥିପାଇଁ କେତେ ସୁନ୍ଦର ଭାବରେ ଏଥର ବାଇଗଣ ହେଇଥିଲା। ମୁଁ ମଧ୍ୟ ତାଙ୍କ ବାଡ଼ି ଭିଜିଟ୍ କରି ଦେଖିଛି। ସେମାନେ ସରକାର ବିନା ସରକାର ସହାୟତାର ସେଇ ଯେଉଁ ଚାଷ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏବଂ ଆମ ଚାଷୀ ଭାଇମାନଙ୍କୁ ବିନୀତ ଅନୁରୋଧ ଯେ ଏମାନେ ଏଇଭଳି ଚାଷ କଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଜଳବାୟୁ ପ୍ରଦୂଷଣ ହେଉଛି ବା ଆମର ବିଭିନ୍ନ ପ୍ରକାର ଆମେ ଯାଇକି ବିଷାକ୍ତ ରୋଗରୁ ଆମେ ଯେଉଁ ପଡ଼ୁଛନ୍ତି, ନିଶ୍ଚିତ ଭାବରେ କମିବ। ଏବଂ ସରକାରଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଖାଲି ବିଲ୍ଡିଂ ଛିଡ଼ା କରିଦେଇକି ଡକ୍ଟର ଥିବେନି, ଡାକ୍ତରଖାନା କଲେ ହେବନି, କିନ୍ତୁ ଖାଦ୍ୟ ଉପରେ ଟିକେ ଚିନ୍ତା କଲେ ଯେ ଖାଦ୍ୟ କେମିତି ଆମେ ନିରାକରଣ କଲେ, ଯେ ଜୈବିକ ଉପରେ ଉତ୍ପାଦନ କଲେ ଆପେ ଆପେ ରୋଗ କମିବ। ଯେମିତି କଥାର ଅଛି, ବୁଢ଼ାବୁଢ଼ୀ କହନ୍ତି, ସାପ ମରିବନି କି ବାଡ଼ି ଭାଙ୍ଗିବନି, ଠିକ୍ ସେଇଭଳି କଥା ପାଇଁ ମୁଁ ମଧ୍ୟ ସରକାରଙ୍କୁ ନିବେଦନ କରୁଛି ଏବଂ ମୋ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ଜୈବିକ ଉପରେ ଚାଷ କରନ୍ତୁ, ନିଶ୍ଚିତ ଭାବେ ଲାଭ ପାଇବେ।